ଜ୍ୟୋତିଷ ଶାସ୍ତ୍ରରେ ନବଗ୍ରହ ମଧ୍ୟରେ ଆପଣମାନଙ୍କର ସର୍ବାଧିକ ଶୁଭ ଗ୍ରହ ଏବଂ ସବୁଠାରୁ ବଡ଼ ଗ୍ରହ ହେଉଛି ବୃହସ୍ପତି। ସେହି ବୃହସ୍ପତି 9 ଅକ୍ଟୋବର 2024ରୁ ନେଇକି 4 ଫେବୃଆରୀ 2025 ଯାଏଁ ଏହି ଦୀର୍ଘ ସମୟ ଧରି ସେ ବକ୍ର ଚଳନ କରିବେ। ଏହାଦ୍ୱାରା ଆପଣମାନଙ୍କର ମେଷ ରାଶି, ବୃଷ ରାଶି ଏବଂ ମିଥୁନ ରାଶିର ବ୍ୟକ୍ତିମାନଙ୍କୁ କିଭଳି ଫଳ ଦେବେ, କ'ଣ ସବୁ ଶୁଭ ଅଶୁଭ ଫଳ ଦେବେ, ଆପଣମାନେ ଏହି ସମୟରେ କ'ଣ କରିବେ କ'ଣ ନ କରିବେ, ସେ ବିଷୟରେ ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବା। ନମସ୍କାର, ମୁଁ ସୁଭାଶିଷ ପୁଣ୍ଠିଆ, ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆମେ ଡିଟେଲ୍ସରେ ଆଲୋଚନା କରିବା କି 9 ଅକ୍ଟୋବର 2024ରୁ ନେଇକି 4 ଫେବୃଆରୀ 2025 ଯାଏଁ ଏହି ଦୀର୍ଘକାଳୀନ ସମୟରେ ଯୋଉ ବୃହସ୍ପତି ବକ୍ର ଚଳନ କରିବେ, ଅର୍ଥାତ୍ ଓଲଟା ଚଳନ କରିବେ, ଏହାଦ୍ୱାରା ମେଷ, ବୃଷ ଏବଂ ମିଥୁନ ରାଶିର ବ୍ୟକ୍ତିମାନଙ୍କୁ କିଭଳି ଫଳ ଦେବେ ସେ ବିଷୟରେ ତ ଆଜି ଆମେ ଡିଟେଲ୍ସରେ ଆଲୋଚନା କରିବା। ତା ପୂର୍ବରୁ ସବୁନା ଭଳି ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଯେଉଁମାନେ ବି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ସବସ୍କ୍ରାଇବ କରନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଯାହା ବି କିଛି ଭିଡ଼ିଓ ଦେବି ତା ନୋଟିଫିକେସନ ଆପଣମାନଙ୍କୁ ଠିକ ସମୟରେ ମିଳିଯିବ। ଯଦି ଆମେ ପ୍ରଥମେ ମେଷ ରାଶି କଥା କହିବା, ତାହେଲେ ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଭାଗ୍ୟାଧିପତି ଏବଂ ବ୍ୟୟାଧିପତି ହୋଇ ବୃହସ୍ପତି ଆପଣମାନଙ୍କର ଧନ ଭାବରେ ଗୋଚର କରିବେ ବକ୍ରି ଭାବରେ। ଏହାଦ୍ୱାରା କ'ଣ ହବ ନା ଆପଣମାନେ ଯେବେ ଯେଉଁ ଖର୍ଚ୍ଚକୁ କେବେ ଭାବି ନଥିବେ କି କରିବା ପାଇଁ ସେ ଖର୍ଚ୍ଚ କରିବେ, ଆପଣମାନଙ୍କ ସଞ୍ଚିତ ଧନ ଖର୍ଚ୍ଚ ହେଇଯିବ, କିନ୍ତୁ ଆପଣମାନଙ୍କୁ ଅଚାନକ ସଫଳତା ମିଳିପାରେ, ଅଚାନକ କାମ ଆପଣମାନଙ୍କର ହବା ଷ୍ଟାର୍ଟ ହେଇପାରେ। ଗୁରୁଙ୍କର ଦୃଷ୍ଟି ଷଷ୍ଠ ଏବଂ ଦଶମ ଭାବରେ ପଡୁଥିବାରୁ ଯୋଉ ବ୍ୟକ୍ତିମାନେ ମେଷ ରାଶିର ଇମ୍ପୋର୍ଟ ଏକ୍ସପୋର୍ଟରେ ଅଛନ୍ତି ତାଙ୍କ ପାଇଁ ଭଲ ରହିଛି ସମୟ। ତାପରେ ଯଦି ଆମେ ବୃଷ ରାଶି କଥା କହିବା, ତାହେଲେ ବୃଷ ରାଶିର ଯୋଉ ବ୍ୟକ୍ତିମାନେ ଅଛନ୍ତି ତାଙ୍କ ପାଇଁ ନିଜ ରାଶିରେ ହିଁ ବୃହସ୍ପତି ଗୋଚର କରିବେ ବକ୍ରି ଭାବରେ। ଏହାଦ୍ୱାରା ଆପଣମାନଙ୍କ ଷ୍ଟାଟସ ତ ବଢିବ, କିନ୍ତୁ କିଛି ସମସ୍ୟା ବି ଦେଖିବାକୁ ମିଳିପାରେ। ଆପଣମାନଙ୍କ ସ୍ୱାସ୍ଥ୍ୟ ପ୍ରତି ନକାରାତ୍ମକ ପ୍ରଭାବ ପଡ଼ିପାରେ, ସେଥିପାଇଁ ନିଜ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବେ। ତା ସହିତ ସନ୍ତାନକୁ ନେଇକି ମଧ୍ୟ କିଛି ସମସ୍ୟା ବା ଚିନ୍ତା ରହିପାରେ, କିନ୍ତୁ ଆପଣମାନଙ୍କର ଏହି ସମୟରେ ଧନରେ ବୃଦ୍ଧି ଘଟିବ ଏବଂ ଆପଣମାନେ ଧାର୍ମିକ ଯାତ୍ରା ମଧ୍ୟ କରିପାରନ୍ତି। ତାପରେ ଯଦି ଆମେ ମିଥୁନ ରାଶି କଥା କହିବା, ତାହେଲେ ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ବ୍ୟୟ ଭାବରେ ବୃହସ୍ପତି ବକ୍ରି ଭାବରେ ଗୋଚର କରିବେ। ଏହାଦ୍ୱାରା ଆପଣମାନେ ଯେତିକି ପରିଶ୍ରମ କରିବେ ତାଠୁ ବହୁତ କମ ଫଳ ପାଇବେ। ଏହି ସମୟରେ ଯଦି ଆପଣମାନେ ନିଜ ପାଇଁ ପରିଶ୍ରମ ନ କରିକି ଅନ୍ୟମାନଙ୍କ ପାଇଁ ପରିଶ୍ରମ କରିବେ, ନିଜ ପାଇଁ କାମ ନ କରିକି ଅନ୍ୟମାନଙ୍କ ପାଇଁ କିଛି କାମ କରିବେ, ତାହେଲେ ଆପଣମାନଙ୍କ ପାଇଁ ଭଲ ରହିବ। ଏହି ସମୟ ଆପଣମାନଙ୍କ ପାଇଁ ବିବାହ ଅନୁକୂଳ ଜମା ବି ନୁହେଁ। ଏହି ସମୟରେ ଆପଣମାନଙ୍କର ପତି ପତ୍ନୀ ଭିତରେ ସମ୍ପର୍କ ଖରାପ ହେଇପାରେ। ତା ସହିତ ଆପଣମାନେ ଦେଖିବେ କି ଆପଣମାନଙ୍କର ଯଦି କିଛି ପୁରୁଣା ରୋଗ ଥିଲା ତାହେଲେ ସେଇଟା ଆଗକୁ ଆସିପାରେ, ପୁରୁଣା କରଜ ଝଗଡ଼ା ତାହା ମଧ୍ୟ ସାମ୍ନାକୁ ଆସିପାରେ, ତା ପାଇଁ ପ୍ରସ୍ତୁତ ହେଇକି ରହିବାକୁ ପଡ଼ିବ। ଯେଉଁ ମିଥୁନ ରାଶିର ବ୍ୟକ୍ତିମାନେ ନିଜ ଘର ଛାଡ଼ିକି ବିଦେଶ ଯିବାକୁ ଚାହୁଁଛନ୍ତି ତାଙ୍କୁ ବୃହସ୍ପତି ଏହି ସମୟରେ ନିହାତି ସାହାଯ୍ୟ କରିବେ, ଆପଣମାନେ ବିଦେଶ ଯାଇପାରନ୍ତି। ଏଇଟା ଥିଲା ବୃହସ୍ପତିଙ୍କ ବକ୍ରି ଚଳନ ଯୋଗୁ ମେଷ, ବୃଷ ଏବଂ ମିଥୁନ ରାଶିର ବ୍ୟକ୍ତିମାନଙ୍କୁ କ'ଣ ସବୁ ଶୁଭ ଅଶୁଭ ଫଳ ମିଳିବ। ଆଶା କରିବି କି ମୁଁ ଯାହା କହିଲି ଆପଣମାନେ ଠିକରେ ବୁଝିପାରିଥିବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଛି ତାହେଲେ ନିହାତି ରୂପେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ତ ଜମା ବି ଭୁଲନ୍ତୁନି। ଆଜି ପାଇଁ ଏତିକି, ଦେଖା ହବା ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।